କ୍ୟାମେରାମ୍ୟାନ ମାନସ ହତ୍ୟାକାଣ୍ଡ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ମାନସ ଅପହରଣ ଏବଂ ହତ୍ୟାରେ ବ୍ୟବହୃତ ହୋଇଥିଲା ଶର୍ମିଷ୍ଠା ରାଉତଙ୍କର କାର। ସୂଚନା ଦେଲା ଚାନ୍ଦବାଲି ପୋଲିସ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ ମିଳିଲା ହୁଣ୍ଡାଇ ଗାଡ଼ି। ସେପଟେ ଶାଶୁ କହିଲେ ଚାରି ଦିନ ଧରି କେମିତି କାଳିଆ ପାଣି ଶାଶୁ ଘରେ ଲୁଚିଥିଲେ ଶର୍ମିଷ୍ଠା। ଦୁଇ ବର୍ଷ ପରେ ହଟିବ କରୋନାର ସମସ୍ତ କଟକଣା। ସଂକ୍ରମଣ ହ୍ରାସ ପାଉଥିବାରୁ ମାର୍ଚ୍ଚ 31ରୁ ମହାମାରୀ ଆଇନ ହଟେଇବା ନେଇ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। 2020 ମାର୍ଚ୍ଚ 24ରୁ ଦେଶରେ ଲାଗିଥିଲା କଟକଣା। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବାକୁ ପରାମର୍ଶ। ହତ୍ୟାକାଣ୍ଡ ପରେ ହିଞ୍ଜଳିରେ ଉତ୍ତେଜନା। ଅଭିଯୁକ୍ତଙ୍କର ଗିରଫ ଦାବିରେ ରାସ୍ତା ଅବରୋଧ। ବ୍ୟାପକ ପୋଲିସ ମୁତୟନ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଏସ୍ପିଙ୍କର ସୂଚନା। ମାରଣାସ୍ତ୍ର ଜବତ। କମେଣ୍ଟ ମରାକୁ କେନ୍ଦ୍ର କରି ହିଞ୍ଜଳି କାଠରେ ହୋଇଛି ବିଭତ୍ସ ହତ୍ୟାକାଣ୍ଡ। ଆସନ୍ତାକାଲି ପଡ଼ିବ ପର ଭୋଟ। ମତଦାନ ପୂର୍ବରୁ ସତର୍କ କଲେ ରାଜ୍ୟ ନିର୍ବାଚନ କମିଶନ। କହିଲେ କେହି ଦୁଇଥର ଭୋଟ ଦେଇଥିବା ନେଇ ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ପୌର ନିର୍ବାଚନରେ ଟଙ୍କା ବଣ୍ଟାକୁ ନେଇ ଟ୍ୱିଟ୍ ବା ଟ୍ୱିଟ୍ କରି ଶାସକ ଦଳକୁ ଟାର୍ଗେଟ୍ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ମୁଖପାତ୍ର ସୁଲତା ଦେଓ କହିଲେ ପରାଜୟ ଆଶଙ୍କାରେ ସାଂସଦ ଦେଉଛନ୍ତି ଏଭଳି ବୟାନ। ପେଟ୍ରୋଲ ଏବଂ ଡିଜେଲ ଦର ଉପର ମୁହାଁ। ଲଗାତାର ଦ୍ୱିତୀୟ ଦିନ ପାଇଁ ପୁଣି ବଢ଼ିଲା ତେଲ ଦର। ଲିଟର ପିଛା 80 ପଇସା ବୃଦ୍ଧି। ପାଞ୍ଚ ରାଜ୍ୟ ନିର୍ବାଚନ ପରେ ଦୀର୍ଘ 4 ମାସର ବିରତି ନେଇ ମଙ୍ଗଳବାର ବଢ଼ିଥିଲା ତେଲ ସହିତ ଏଲ୍ପିଜି ଦର।